ଷ୍ଟାର୍ଟିଂ ରୁ କହି ରଖୁଛି, ମତେ ମେହେନ୍ଦି ଲଗେଇ ଆସେ। ହେଲେ ମୁଁ ହାର ନ ମାନି ମୋର ଯୋଉ କଳାକାରୀ ଦେଖେଇଛି, ଆପଣ ମାନେ ଖାଲି ଦେଖିପାରିଲେ ହେଲା। କେହି ବି ହସିବେନି, ଆଗରୁ ମନା କରୁଛି। ଆଗରୁ ଖାଲି ଶୁଣୁଥିଲେ କିଏ କୁ ଖୁଆଇବାକୁ ପଡେ, ହେଲେ ଆଜି ନିଜ ଆଖିରେ ଦେଖି ନିଅନ୍ତୁ। ପୂର୍ବ ଦିନ ରାତିର ବ୍ଲଗ ଥିଲା ଆଉ ଆଜି ସକାଳୁ ମୁଁ ବାହାରିଲି ଭୁବନେଶ୍ୱର ପାଇଁ। ମତେ ଗାଡିର ଆଗ ସିଟରେ ବସେଇଥିଲେ ନ ଶୋଇବା ପାଇଁ, ହେଲେ ମୁଁ ଦୀର୍ଘ 2 ଘଣ୍ଟା ଶୋଇ ସାରିଲା ପରେ ଏଇ ଭିଡିଓଟି ବନେଇଛି। ଥରେ ରାତିରେ ମତେ ନିଦ ଆସେନି, ଯେତିକି ନିଦ ମୁଁ ଏଇ ବସ ରେ ପୁରା କରୁଛି। ବେଳେ ଭାବିଥିଲି କାହାକୁ ବି କଲ୍ କରିବିନି, ସିଧା ହଷ୍ଟେଲ ଆସି ସରପ୍ରାଇଜ ଦେବି। ହେଲେ ଏଠି ଆସି ଦେଖେ ତ ମୋ ସହିତ ସେଇଟା ଘଟିଗଲା। ରୁମରେ ପାଣି ଆସୁନି ଦିଦି, ଛାତ ଉପରୁ ପାଣି ଆଣିଲେ। ମାନେ ସକାଳୁ ପାୱାର କଟ୍ ହେଇଛି, ଏଯାଏଁ ବି ଆସିନି। ମୁଁ ଥର ଘରୁ ମୁଁ ଫୋନ ଫୁଲ ଚାର୍ଜ କରିକି ଆଣେ, ହେଲେ ଏଇଥର ଅନଫର୍ଚୁନେଟଲି ଚାର୍ଜ ବି କରିନି ଆଉ ଚାର୍ଜର ବି ଆଣିନି। ଏଇ କଥା ଭାବି ମୁଁ ହସିବି କି କାନ୍ଦିବି, ମୁଁ ନିଜେ ବି ଜାଣିପାରୁ। ବାହାରେ ଖରା ହଉଛି, ସେଥିପାଇଁ ମନ ଦୁଃଖ ନାହିଁ, ହେଲେ ରୁମ ଭିତରେ ଯୋଉ ଗରମଟା ହଉଛି, ସେଇଟା ସହି ହଉନି। ମଣିଷ କେତେ ସହିବ? ସେଥିପାଇଁ ସନ୍ଧ୍ୟାବେଳେ ଟିକେ ମାର୍କେଟ ବାହାରି ଗଲି। ଚେହେରାରେ ଆପଣ ମାନେ ହସ ଦେଖି ପାରୁଥିବେ, ହେଲେ ଖୋଲା ଚୁଟି ପଛର ଅସହ୍ୟ ଗରମ ସହିକି ମୁଁ ହସୁଛି। କହିବାକୁ ଗଲେ ମତେ ଆଗରୁ ଚାଉମିନ ପସନ୍ଦ ନଥିଲା, ହେଲେ ଯେବେଠୁ ମାର୍କେଟ ବିଲ୍ଡିଂ ରେ ଏ ଭାଇନାଙ୍କ ଚାଉମିନ ଟେଷ୍ଟ କଲି, ମୁଁ ସେବେଠୁ ଗୋଟେ ଚାଉମିନ ଲଭର ହେଇଗଲି। ଖାଇବା ତ ସରିଗଲା, ଏବେ ଚାଲିଲି କିଛି କିଣାକିଣି କରିବାକୁ। 2024 ଡିସେମ୍ବରର କଥା କହୁଛି। ଜୁଡିଓରେ ମତେ ଗୋଟେ ଡ୍ରେସ ବହୁତ ପସନ୍ଦ ଆସିଯାଇଥିଲା ଆଉ ମୁଁ ସେଇ ଟାଇମରେ ନେଇ ପାରିନଥିଲି। ହେଲେ ତାପରେ ମୁଁ ଯାଇ ଦେଖି ତ ସେ ଷ୍ଟକ୍ ହିଁ ନାହିଁ। ଆଉ ମୁଁ ଯେବେ ବି ଜୁଡିଓ ଆସେ, ମୋ ଆଖି କେବଳ ସେଇ ଡ୍ରେସକୁ ହିଁ ଖୋଜୁଥାଏ, ଯୋଉଟା ମତେ ବିଲକୁଲ ବି ମିଳେ ନାହିଁ। ଆଉ ଆଜି ବି ମୋ ସହିତ ସେମ୍ ହିଁ ହେଲା। ବଟ୍ ମୁଁ ବହୁତ ଖୋଜାଖୋଜି ପରେ ଏଇ ଦିଟା ଡ୍ରେସ ମତେ ପସନ୍ଦ ଆସିଛି, ଯୋଉଟା କି ମୁଁ ଦେଖଉଛି ଏବେ। ଏଇଟା ତ ଠିକ ଠାକ ଅଛି, ମତେ ଭଲ ଲାଗିଲା। ବଟ୍ ମୁଁ ଆଉ ଗୋଟେ ଡ୍ରେସ ବି ଟ୍ରାଏ କରିଛି। ଭାଇ, ମୁଁ ବହୁତ ଖୋଜାଖୋଜି ପରେ ଏକ୍ସେସ ସାଇଜ ଆଣିଥିଲି, ତଥାପି ମତେ ଏଇଟା ଲୁଜ ହିଁ ରହୁଛି। ହେଲେ ଠିକ ଅଛି, ଆଉ କିଛି ନ ଭାବି ମୁଁ ଏଇ ଦିଟାକୁ ହିଁ ବିଲିଂ ପାଇଁ ନେଇ ଯାଉଛି। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଟାଟା।